ଯୁବ ଶକ୍ତିର ନୂଆ ଆରମ୍ଭ। ରାଇଲା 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 রাস্তা দেখায় স্বপ্নর আলোক, যুব মনে জাগে নূয়া আশার শব্দ। ରୋଟାରୀର ମନ୍ତ୍ର Service above self। ଆମେ ଗଢ଼ିବୁ ଏକ ସୁନ୍ଦର ବିଶ୍ୱ। ଯୁବ ଶକ୍ତି ଆମେ ଆଗକୁ ବଢୁଛୁ, ଶିଖୁଛୁ ଗଢ଼ୁଛୁ ଜୀବନ ଗଢ଼ୁଛୁ। ମିରାକଲ୍ ମେକର ସେଇ ସ୍ୱପ୍ନ ସଜାଉଛୁ, ନୂଆ ଆଲୋକେ ପଥ ଖୋଜୁଛୁ। ରାଇଲା ରାଇଲା ଆମ ଗର୍ବର ନାମ ଲିଡରସିପ୍ ଆଉ ସର୍ଭିସ୍ ଆମର କାମ। Rotary District 3262 ସାଥିରେ ଆମେ ଦୁନିଆ ବଦଳାଇବା ଏହି ଆମ ସ୍ୱପ୍ନ। ଲିଡର ହେବାର ଶିଖାଏ ପଥ, ଆତ୍ମବିଶ୍ୱାସ ଭରିଯାଏ ମନର ରଥ। Teamwork, skills, ନୂଆ ଚେତନା, ସଫଳତା ଆମର ହେବ ଗାଥା। ଆଗକୁ ବଢିବା ମୋର ଶପଥ। ନୀତି ଆଉ ସେବା ଆମର ପଥ। ସମାଜ ପାଇଁ କରିବୁ କାମ, ରାଇଲା ଆମର ପରିଚୟ ନାମ। Seminar, games, inspiration, mentors, sahanua motivation, networking, friendship, celebration. ଯୁବ ଶକ୍ତିର transformation, Raila, Raila, ଆଲୋକର ପଥ। Rotary District 3262 ଆମ ସହ। Miracle makers, ହେଇ ଆଗକୁ ଯିବା, Service above self. ହେଉ ଆମ ଜୀବନର ଦିଶା।